मोर भूल है बड़ा एफे मनी पड़ेला बड़ भाई भूल ही गला मते छाड़ी दिया बड़ा भाई मते छाड़ी दिया मते किसी भी दरकार नहीं এই রাজপদ এই রাজা মুকুট सब नहीं जाओ सब आपको दे देबो सब धन संपत्ति छाड़ी एठी चली जीवो बड़ा भाई सब नहीं जाओ ए सब धन संपत्ति राज मुकुट एठी छाड़ी के जाऊ छे ए सब छाड़ी देले तो मणिपुर राज्य रे राजा हे जीविलो राजा हां ठीक अछि चली जाए छो भूत ते तोर जीवन रो के भे मारे बिनाए तोर भल दशा अच्छे इठो चली जा मु ते छाड़ी देली धन्यवाद बड़ा भाई आज मते छाड़ी मो बापार खाई सुझी देवी बड़ा भाई मुझारी पारेली मो बापा कारण ही मो माता मो जीवन को हारुली से भूल मु करी मो जीवन अंतिम समय को पूरी क्षेत्र जाए बीते बापा एपटे भिक मागुची पुअटा एपटे भिक मागियो आलो केमिति मागिवाला गो छन छनिया भिक्षा देहि भिका देहि भिका देहि भिका देहि राजे हेली जोगेन्द्र जीवन मुक्ति पाई भिका देहि भिका देहि चले मो मुंड पुणी कुआड़े आसिले 16टा को पीस पीस करी फोपाड़ी देबे जाऊची बड़ा भाई आओ मते मार हेलो मो छना छनिया कहिला दुखा बाबू समस्त को घर टड़े सारे रो एफे सबू मते कौन राज्य अभिषेक करिवने निश्चय करबी राज्य अभिषेक ताहले से राज्य सिंहासन बस मो अभिषेक करूची तुमको ठीक अछि राजा हे गली रो राजा जी जोटा चा से सेमती रही जाओ नहले गुली करी मारी देवी कह दउछि के फलाबो एक घंटे से हुड़िया हुड़िया भला मते भी से लागुछिलो आलो सतरे तो मैं किएलो ए इलाका रे चहल पके दिबा जंगल डाकू मंगल सिंह रे झियो को जंगल डाकू मंगल सिंह रो झियो को काम रे आसुथिबो एपटे जाउथिला आज जाइबो जंगल डाकू मंगल सिंह के जंगल डाकू मंगल सिंह होची साक्षात कालचम जमर अर्थ होची
ଜୀବନକୁ ହରେଇବା ଆଉ ମରିବା ପର୍ଯ୍ୟନ୍ତ ତାହାକୁ ଶାସ୍ତି ଦେବା। ବୈମାନ ବିଶ୍ୱାସଘାତକ ଅଧର୍ମ ଅନ୍ୟାୟ ପଦରେ ଅତିକ୍ରମ କରି ଏହି ମଣିପୁର ରାଜ୍ୟରେ ଶାସନ କରିବାକୁ ଚେଷ୍ଟା କରୁଥିଲୁ ନା। ଏ ଧର୍ମ ଦେବତା ସାକ୍ଷୀ ଥିଲେ ବୋଲି ଆଜି ଆମେ ଫେରି ପାଇମୁ ଏହି ମଣିପୁର ରାଜ୍ୟର ଅଜସ୍ର ଧନ ସମ୍ପତ୍ତି। ତୋତେ ଲଜ୍ଜା ଲାଗୁନାହିଁ? ମନେ ପକା ସେ ଅତୀତର କଥା। ତୋ ମା ଜନ୍ମ ଦେଇ ଚାଲିଗଲା ପରେ ତୋତେ ତୋ ମାମୁଁ ଲାଲନ ପାଳନ କରି এই মণিপুর রাজ্যের অধে সম্পত্তি দেওয়া ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଲାଲି ସେ ଶଳା ବୁଢା ତୁ ତା ବିଶ୍ୱାସରେ ବିଷ ଦେଉଛୁ। ଭଲ ହେଇଛି ଯାକ ତମର ଭଲ ଦଶା ଅଛି ଏଇଠୁ ଚାଲିଯାଅ ନଚେ ଦେଖିବ ଏତ ବନ୍ଦ କଣ କରିପାରେ। ତୋତେ ଲଜ୍ଜା ଲାଗୁନାହିଁ ବେଶ୍ୟା? ମୋ ଆଗରେ ତ ଏମିତି ବୈସ୍ଫୋଟ ମରିଯିବ। ପାପୀ ମଣିଷ, ଅଧର୍ମ ଅନ୍ୟାୟ କାର୍ଯ୍ୟ କରିବୁ ପୁଣି ରାଜ୍ୟ ସିଂହାସନରେ ବସିବୁ। ଏ ପାପୀ ମଣିଷକୁ କଣ ଶାସ୍ତି ଦେବା ଆପଣ ଆଦେଶ କରନ୍ତୁ। ଏହାକୁ ଛିନ୍ନ ଛତ୍ର କରିଦେବି। ତାହାକୁ ମୁଁ ଯାହା କରିବା କଥା କରିବି। କାହିଁକି ହଇରେ ଅଇଁଠାଖିଆ କୁକୁର ଏ ଶଳା ବୁଢା ତୋତେ କୁକୁର କହିବୁ? କୁକୁର ମାନେ ସମ୍ମାନ ଦେବି ଆଜି ତୋତେ ମୁଁ। କାହିଁକି ନା ତୋ ମା ମରିଗଲା ପରେ ତୋତେ ମୁଁ କେତେ ଲାଲନ ପାଳନ କରି ଛୋଟରୁ ବଡ କରି ବଡ ପୁତ୍ର ସମ୍ମାନ ଦେଇଥିଲି ମଣିପୁର ରାଜ୍ୟରେ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରାଜା। ସେଇ କଥା ପାଇଁ ଏକଥା କଲୁ ଓ ମତେ ଏଇ ମଣିପୁର ରାଜ୍ୟରେ ରାଜା କଲୁଣି। ମନ୍ତ୍ରୀ କରିବାକୁ ଚାହୁଁଥିଲୁ ଆଉ? ଏବେ ମୋ ରାଜପୁଅ ରାଜା ଏବେ। ଶୈତାନ, ତୁ ସ୍ୱପ୍ନ ଦେଖୁଛୁ, ତୋର ସ୍ୱପ୍ନ କେବେ ପୂର୍ଣ୍ଣ ହେଇପାରିବନି। ତୁ ମୋ ଭଣଜା ହେଲେ ବି ତୋତେ ମୁଁ ଆଜି ମାରୁ ମାରୁ ଜୀବନରେ ଶେଷ କରିଦେବି। ହଁ ହଁ ଶେଷ କରିଦେବି। ତୁ ଶଳା ବୁଢାଟା ମତେ ମାରିବୁ? ହଁ ତୁ ଶଳା ବୁଢା ମତେ ମାରିବୁ? ମାରିବି। ଏବେ ତ ଗୋଟେ ଗୋଡ ଖାଲରେ ହଉ। ଗୋଟେ ଗୋଡ ଜନ୍ମପୁରରେ ତୁ ଶଳା ମତେ ମାରିବୁ? ହଁ ଖାସ ତ ହରି ଶଳା ବୁଢା ଏବେ ରାକ୍ଷସଣୀ ମତେ ଜୋତାରେ ପିଟି ପାରିଛି। ହଁ ତୋହରି ପାଇଁ ଆଜି ମୁଁ ଏହାକୁ ମତେ ଛାଡ଼ିବିନି। ହଇରେ ନୀଲଜୀ କୁଳ କଳଙ୍କିନି, ତୋର ସ୍ନେହ ମମତା ଦେଖି ସୁନ୍ଦର ଚେହେରା ଦେଖି ଏ ରାଜ୍ୟରେ ମୁଁ ବହୁବା କରିବାକୁ ଚାହିଁଥିଲି। ତୁ ଆଜି ମତେ ବିଶ୍ୱାସରେ ବିଷ ଦେଇ ତୁ ମତେ ଜୋତାରେ ପିଟିଛୁ। ଆଜି ସେଇ ଜୋତା ଦେଖିବୁ, ତୋତେ ଛାଡ଼ିବିନି। ତୋତେ ମଧ୍ୟ ମାରୁ ମାରୁ ଜୀବନରେ ଶେଷ କରିଦେବି। ଛାଡ ଦିଅ ମାମୁ, ଛାଡ ଦିଅ। ଆଜି ତ ମାମୁ ମୁଁ ମାମୁ। ତ ମାମୁ ନୁହେଁ, ତୋହରି କାଲ ଜମ, ତୋହରି କାଲ ଜମ। ଛାଡ ଦିଅ। ଅଧର୍ମ ଛୋଟ ପିଲାଟା ଭୁଲ ହେଇଯାଇଛି, ଛାଡ ଦିଅ। ତୋତେ ଲଜ୍ଜା ଲାଗିଲାନି? ତୋତେ କେତେ ଶ୍ରମ ଦେଇ ମନ୍ତ୍ରୀ ପଦରେ ମୁଁ ଯୁକ୍ତ କରିଥିଲି। ତୁ ଆଜି ମତେ ବିଶ୍ୱାସରେ ବିଷ ଦେଲୁ ଆଉ ଏଇ ଅଲକ୍ଷଣୀ ସହିତ କାଣ୍ଡ କରିଛୁ। ଆଉ ନାହିଁ ମାମୁ, ପଛ ପଟେ ପୁରା ଲାଲ ହେଇଛି। ଆହୁରି ଆହୁରି ଲାଗିବ। ଛାଡ ଦିଅ। ବହୁମା ଝରଣା, ହେ ମୋ ନିଜ ଭଣଜା, ଏହାକୁ ମାରି ମୁଁ ମୋର ହାତକୁ ଦୁର୍ଗନ୍ଧ କରିବିନି। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏହା ଜୀବନ ନେଇଯା। କାହିଁକି ନା ଏହା ପାଇଁ ତୋ ମଥାର ସିନ୍ଦୁର, ତୋ ହାତର ଶଙ୍ଖ ଦୁଇ ଭାଗ ହେଇସାରିଛି ମା, ଦୁଇ ଭାଗ ହେଇସାରିଛି ଏହା ପାଇଁ। ପୁରା ଦି ଭାଗ? ଶୈତାନ, ମୁଁ ତତେ ତ ମଥାରୁ ସିନ୍ଦୁର ମୁଁ ତତେ କାଢିନି। ସେଇ ଶଳା ସାଗର ତ ମଥାରୁ ଶଙ୍ଖା ସିନ୍ଦୁର ତୋହରି ପାଇଁ। ସାବିତ୍ରୀ ବ୍ରତ ଭଳିଆ ଦିନରେ ସେ ତମକୁ ଘରୁ ତଡେଇ ଦେଇଛି। ତୋହରି ପାଇଁ। ମୁଁ ଆଜି ଭଳିଆ ଦିନରେ ମୁଁ ତମକୁ ଘରକୁ ନେଇକି ଯିବି। ମୋ ସ୍ତ୍ରୀ ରୂପରେ ତମକୁ ଗ୍ରହଣ କରିକି ହଁ ପଶୁ ତମେ ବୁଢାଟାକୁ ମାରିଦେ, ତାପରେ ତୁ ଆଉ ମୁଁ ବାହା ହେଇକି ପଳେଇବା। ବୁଢାଟାକୁ ମାରିଦେ। ଏ ପାପୀ ଆଗ ତତେ ମଣିଷ ମାରିବି, ମତେ ତାପରେ ସେ ବୁଢା ମୁଇକୁ ମାରିବି। ଠିକ ଅଛି ରେ ମା ଝରଣା,
ଏ ପାପି ମଣିଷ ଆଗେ ସେ ପୋଡ଼ା ମୁହାଁକୁ ମାରିଦେ ତାପରେ ଏ ବୁଢ଼ାଟାକୁ ମାରିଦେ ଆଗ ତତେ ମାରିବି ମୁଁ ତତେ ଏ ମଣିପୁର ରାଜ୍ୟର ସବୁ ଧନ ସମ୍ପତ୍ତି ତତେ ଦେଇଦେବି ତୁ ମଣିପୁର ରାଜ୍ୟରେ ରାଣୀ ହେବୁ ଆରେ ତୋ ପାଖରେ କଣ ଅଛି ଦେବୁ ତୋ ପାଖରେ କଣ ଅଛି ଦେବୁ ସବୁ ଧନ ସମ୍ପତ୍ତି ପଇସୁ ଲିଲଚ୍ଛ ତୁ ଧନ ସମ୍ପତ୍ତି ତୋ ପାଖରେ ଦେଖିବୁ ଆଜି ତୁ କିପରି ପାଇବୁ ଧନ ସମ୍ପତ୍ତି କିପରି ଫେରାଇବୁ ଧନ ସମ୍ପତ୍ତି ବହୁମା ଆଉ ଦେଖୁଛୁ କାହିଁକି ମାରିଦବ ମତେ ହଁ ହଁ ମାରିଦେବି ହଁ ମାରିଦବ ମତେ ମାରିଛି ହଁ ମୁଁ ଭୁଲ କରିଛି ଭୁଲ କରିଛୁ ମାରେ ହଁ ମୁଁ ଭୁଲ କରିଛି ତମ ପରିବାରକୁ ଧ୍ୱଂସ ଭଂସ କରିବି ହଁ ସେଇଥିପାଇଁ ତ ଏକ ଯେ ମୁଁ ବି ବଞ୍ଚିବାକୁ ଚାହେଁ ନା ମୋ ମା ବାପାର ପ୍ରତିଶୋଧ ପୂର୍ଣ୍ଣ ହେଲାଣି ମୁଁ ମରିବାକୁ ଚାହେଁ ଆବେ ମାରିବାର ଅଛି ଏଇଠି ଗୁଲି ମାର ଆବେ ମାରବେ କେତେ ଶୀଘ୍ର ଚଲେଇ ଦେବା ରହିଲା ରହିଲା ଏ ଅଲକ୍ଷଣୀ କାଲ ନାଗୁଣି ନୀଲଚି ଏହାକୁ ମାରିବାନି ମହାରାଜ ହଁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତିର ମାଲିକାଣୀ ହୋଇସାରିଛି ହଁ, ହଁ। ଆମ ରାଜ୍ୟର ଧନ ସମ୍ପତ୍ତି ସବୁକୁ ନିଜର କରିବା ତାପରେ ଏହାକୁ ପିଟି ପିଟି ରାଜ୍ୟର ଠିକ ବହିଷ୍କାର କହିଛ କରିଦେବା ଠିକ କହିଛ ବନ୍ଧୁ ଠିକ କହିଛ ସେ ଷ୍ଟାମ୍ପ ସେ ସହମତି ପତ୍ରରେ ଦସ୍ତଖତ କରି ଆମ ରାଜ୍ୟର ଧନ ସମ୍ପତ୍ତିକୁ ନିଜର କରିବାକୁ ହେବ ତାପରେ କଲଙ୍କିନୀକୁ ରାଜ୍ୟରୁ ତଡ଼ିବାକୁ ହେବ ହଁ ଯଦି କରିଦେବା ରହସ୍ୟ ଆଜି କହିଦିଅ ଅଞ୍ଜଳି ପର କଥାରେ ଘର ଭାଙ୍ଗେ ବୋଲି କେବେ ମୁଁ ଜାଣିନଥିଲି ହୋ ଆଜି ଜାଣିଛୁ ଆଜି ମୁଁ ସବୁ ଜାଣିବାକୁ ଚାହୁଁଛି ଆଜି ଆଜି ମୁଁ ସତ କଥା କହିବି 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 ସାଗର ବାବୁଙ୍କ କିଛି ଦୋଷ ନାହିଁ ତାହେଲେ କାହାର ଦୋଷ ଅଛି ମୁଁ ଜଣେ ଧନ୍ଦାବାଲି ବେଶ୍ୟା ଏ କଥା କହୁଥିଲା ମୋ ପୁତ୍ର ସାଗର ବି ଏ ଗୋଟେ ଧନ୍ଦାବାଳି ବେଶ୍ୟା ବୋଲି ମୁଁ ବିଶ୍ୱାସ ନ କରି ତୋତେ ମୁଁ ଏହି ରାଜ୍ୟ ରାଣୀ କରିବା ପାଇଁ ଚାହିଁଥିଲି ଚେହେରା ଟିକେ ସୁନ୍ଦର ଅଛି ବୋଲି ସେଇ ଚେହେରାକୁ ବେକି ପେଟ ପୋଷିବା ଲୋକ ଲଜ୍ଜା ଲାଗୁନି ନିଲଜି ଛି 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 ଆଉ ସେଇ ଚେହେରାରେ ତୁଫାନ ବାବୁକୁ ଫସାଇଲି ଛା ରାଜ୍ୟର ପରିବାରକୁ ବର୍ବାଦ କରିବା ପାଇଁ ତୁଫାନ ବାବୁ ମତେ ସ୍ୱପ୍ନ ଦେଖାଇଥିଲେ ଏତେ ତୋର ସାହସ ଯେ ସ୍ୱପ୍ନ ଦେଖାଇଥିଲେ ତୁମର ତୁଫାନ ବାବୁ ଆଉ ସେଇଦିନ ସାଗର ବାବୁକୁ ଔଷଧ ଦେଇ ମାତାଲ କରେଇ ଫସାଇ ରାଜ୍ୟର ପରିବାରକୁ ବର୍ବାଦ କରିବା ପାଇଁ ମୋର ଉଦ୍ଦେଶ୍ୟ ଶୁଣୁଛ ବନ୍ଧୁ সকল সম্পত্তির মালিকাণী হওয়া পাই মু এই কাণ্ড ମାଲିକାଣୀ ଏତେ ସ୍ୱପ୍ନ ଦେଖି ସାରିଛୁ ହେ ନିଲଚି ମୁଁ କହିବା କଥା ଯୋଉଟା ମୁଁ ତୋତେ ଭାଗ ଦେଇଥିଲି କାଗଜପତ୍ର ଲେଖି ଏହି କଥା ସମ୍ପତ୍ତି ମୋତେ ଶୀଘ୍ର ଫେରେଇ ଦେ ନଚେତ୍ ଜୀବନରେ ମାରିଦେବି সুন্দরী চেহারা গড়িছিলি সিনা ହଁ হৃদয় চরিত্র সুন্দর করে পারিলি না କାହିଁକି କରିପାରିବୁ রূপ সুন্দর ଥିଲେ জীবন সুন্দর হুয়ে না জীবন সুন্দর କରିବାକୁ ହେଲେ চরিত্র সুন্দর କରିବାକୁ କାହିଁକି ପଡିଥାଏ ଚରିତ୍ର ସୁନ୍ଦର କରିପାରିବୁ ସେଥିପାଇଁ ଜ୍ଞାନୀ ଜନମନେ କହନ୍ତି ଥିଲେ ଥାଉ ପଛେ ଗୁଣ ହଜାର ଚରିତ୍ର ନଥିଲେ ସବୁ ଅସାର ନିଲଚି ଏବେ ବି ଦୁନିଆ ଘରେ ମୋ ଭଳି ସୁନ୍ଦରୀ ଚେହେରା ଜୀବନ ସାଥୀ ବାନ୍ଧିବାର ଅପ୍ରୟାସ କଲେ ମା ମାଉସୀ ମାନେ ଅବସ୍ଥା ଏମିତି ହେବ ଚିନ୍ତା କରୁଛୁ ଆଜି ସେ ପୁଣି ଥରେ ଦଳଦଳାଇ ନାମକୁ ଦସ୍ତଖତ କରି ଆଜି ସୁରେନ୍ଦ୍ର କେଶରୀ ନାମରେ ମୁଁ ଲେଖିଦେବି କହୁଛି କେମିତି କୁହଲେ କୁହନ୍ତୁ ସୁନ୍ଦରୀ ଝିଅକୁ ସିନ୍ଦୁର ବନା ସୁନ୍ଦରୀ ଝିଅକୁ ସିନ୍ଦୁର ବନା ତୋ ଭଳି ସୁନ୍ଦରୀ ନାରୀକୁ ସବୁଦିନ ପାଇଁ ସିନ୍ଦୁର ବନା ସବୁଦିନ ପାଇଁ ସିନ୍ଦୁର ବନା କହୁଛି
মন্দ পাঞ্চন্তি গোবিন্দ যে পঞ্চে পর নটকটে হবন্ত পাঞ্চন্তি গোবিন্দ কপটে এ কলঙ্কিনী ଆଉ ସେ ବେଶ୍ୟା ଅଧର୍ମନ୍ୟ ପଥରେ ଅତିକର୍ମ କରି এই ମଣିପୁର ରାଜ୍ୟରେ ଶାସନ କରିବାକୁ ଚେଷ୍ଟା କରିଥିଲେ ହେଲେ ଧର୍ମ ଦେବତା ସାକ୍ଷୀ ଥିଲେ ବୋଲି ଆଜି ଫେରି ପାଇଲ ନିଜ ଅଜସ୍ର ଧନ ସମ୍ପତ୍ତି ତମେ ମୋର ସାହା ଭରସା ବନ୍ଧୁ ତୁମ ଯୋଗୁଁ ଆଜି ମୁଁ ପାଇସାରିଛି କିନ୍ତୁ ଆଉ ପାଇସାରିବିନି ଆଉ କିଏ ଅଛି ମହାରାଜ ଆହୁରି ଅଧା ଧନ ସମ୍ପତ୍ତିକୁ ନେଇଯାଇଛି ମୋ ରାଜ୍ୟର ଗୁମସ୍ତି ଗୁମସ୍ତା ଗୁମସ୍ତା ସେ କୋଠି ଅଛି ସେ କୁଆଡେ ଥିବ ଲୁଚିଥିବ ଆଉ କଣ କରିବା ତାକୁ ଟିକେ ଖୋଜି ବାହାର କରିବାକୁ ପଡିବ ସେ ସ୍ୱର୍ଗ ମଞ୍ଚ ପାତାଳ ମଧ୍ୟରେ ଥିଲେ ତାକୁ ଖୋଜି ବାହାର କରିବା ମୋର ଚାଲନ୍ତୁ ବନ୍ଧୁ ଚାଲ ଆପଣ ଚିନ୍ତା କରନ୍ତୁନି ଆସନ୍ତୁ ଚାଲମା ये साला बेटा मैंने मौके जाने ना रे बुआ इतना रो मौके नहीं चला ना रे माँ मोर भंजा और मोर भांजी तो एकदम साल लगे लगे नहीं थी रहे मोर के तो नहीं चल रहे मैं तो सोच की ना महाप्रो मौके बॉयलर कुकरा लेकिन काटी दे ना रे बुआ मौके पत्थर को भी कचरा लेकर काटी देवे ना रे माँ अजथा ने टेंशन न मारनी ना हो साला मैं भी मनमोहन पांड्या है मोर भी पूरा मास्टर माइंड अच्छे एंता जादू मंत्र कर्मी और पोला मुझे बेटा मैंने मके जान ले कि चिनले से न मारबे ना हेले क्या करबो आज्ञा मैं किनी राजा है मैं बड़ी कर केते नहीं केते सपन देख ली छने भी राजा नहीं पारली राजा नहीं तो नहीं हो ई राजार मुकुट के छना लगे देखसी राजा बारे भी तो छना लग पानी के है सुना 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 ये महेश्वर गाँव बासी समस्ते सुना तमर गाँव क्या क्या असुविधा अच्छे बोले कह संगे संग पूरण कर देनी हो तमर पाखे रजा अच्छे हो रजा दरबार नहीं ना कह ना यार तमर गाँव क्या क्या असुविधा अच्छे बोले कह नहीं ना किसी भी असुविधा नहीं तमर गाँव अच्छे तमर गाँव बड़ भारी समस्या गोटे अच्छे मुझे काली बेल बसा जानी पारली जानल कि नहीं तमर गाने कि गोटे जोर अच्छे हे जोर के मुझे झाड़ा बसवा लगे पहले गली जी करी कि नहीं जनता गोटे पानी पके देली मछी तार से के भन न गला तमर गाँव सब लोग जी और कि नहीं हे जोर तोरा तोरा हगी दौ हतार लगे कि नहीं मुझे सबकर घरे गोटे पायखाना बनैली आराम से घरे घरे हकब बहरिया जीवा के नहीं पड़े हेले भी तो यार हे बेटा मन कथा मन पड़ू छे ना मोर भीतर तार से के धक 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 पुट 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 करे बसु छे ना छाड़ा हो मगे तो आगे दुई लोग शूटिंग करी बसला ना ई बाटे अभयदार है हेना गोटे दुईटा केते बेले रोजा घर के पढ़े देले कि नहीं रोजा मगे यार नहीं छाड़े ना रे बुआ ये टोटा के काटे दवा ना ये मुकुट के खोली देसी नहीं के है सलाती मोर मुकुट के पिनी कर नाट करू छु बोलबा बुआ के खोली देसी आ गया काय करब मुई तार लगे केते नहीं केते सपन देखी थी आखिरी काल ने ये भी मके धोखा दे देला इटा भी एक नंबर पे फटा रे बुआ इटा के रखी कर मुई पलासी जिते दूर के गले भी तो हेमंकर कथा का मने पड़ू छे ना आरो नहीं पला ना मुई तो केंता केंता जादू मंत्र जानी छे आर केते दूर पला में नहीं के हेलो आज्ञा देखो मुई जादू मंत्र स्टार्ट करू छे
আর জাদু মন্ত্র স্টার্ট করবার আগনু কি নেই যেতে भी ठेंगुआ पिला ठेंगुआ टुके नहीं अच्छा कहे से मन के दुई हाथ जोड़ी कर जुहार करी कर कहू छे तमे मन टेके एक के लिमि दियो मुई ई भितरु निहला जिनिस बाहर करबी तमे मन देखले समला नहीं पारा पूरा साउल अठी जीव हेतिर लागी गिनी मुई आगरो कहि दउ छे जेते भी ठेंगुआ पिला ठेंगुआ टुके एक कान के टिके लिमि दियो मुई मंत्र स्टार्ट करू छे आसकुटु बासकुटु इ तार कन्या हातार संगे पलु मोर कन्या तार संगे पलु ए बाहर बाहर रे गोखार ना इटा तो महाजी मन कर गली धीरे धीरे कले कले करी बाहरी पका देखलो ए बेतनो केंता निहला जिनिस बाहर गली जे एंता देखे देखले तमे माने समला बके है ए मार लाल टानी के लाल साड़ी पिंधी आबू बेले मोर दिल गर्जी जीवा नाई पिन लाल साड़ी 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 नाई पिन लाल साड़ी कमर मुहे दे मुबाड़ी रे हाय रे हाय रे हाय रे मोर गुलाब हाय रे हाय रे हाय रे मोर गुलाब पकड़ी देखलो इछन मके केने चिन्हबा के है तारा बुआ तो मके नहीं चिन्हन ना मैं तो एकदम चिंगरा भोटार मधु मालतीन लखन लागू छे आर केन चिन्हबा मके नहीं के है ए मा काय करे केटर जुगु मोटर काय करे केटर जुगु मोटर चुप चुप चल रे लो गाड़ी गो चुप चुप चल रे लो गाड़ी गो हमें तो चिंगरा भोटार मधु मालती कुआड़े जाछ ए फुरसुनियन ए उठो उठो ए मानपुरियन ए उठो रे माँ उठो केते बेलनु से सब देखनु सबो के सबो नाट देखी कर गले यार छचका ही कर सही दो छन जे ए उठो गा उठो ए बजलियन ए घोड़ा को थन दियो रे माँ मोर पेट एकदम घुड़घाड़ चुड़चाड़ करी बसला ना घोड़ा को थन दियो रे बुआ दियो देखनु सबो के सबो एकदम सही देले जे दियो रे माँ आलो इच्छा तमको घोड़ा को दरकार ना ए बुआ आम पाखरे अछि हेले गोटे कथा कहबाको पड़िबो तम आसीबा बाटरे ए मणिपुर राज्यर गुमस्ता को देखिछ कि मां कहि दियो पुरस्कार अछि बहुत बड़ पुरस्कार एमिति पुरस्कार की 10 लाख टंका जे कहि देबो से पाई जेबो 10 लाख टंका 10 लाख टका देबो हां 10 लाख टंका हे बुढ़ा के कहि देले 10 लाख टका देबो ये अब हमर किस्मत जलु छे ना बुआ जे बाबा सते 10 लाख टका देबो के गो हां हां निश्चय देमु तमको देबो तो हां हां हेंता ले कहि दो छे सुनो हे बुढ़ा के एकदम गोरा मुड़िया टेके गो हां तमे ठीक जाई छ तार मुड़र वाले चुटी गोटे भी थिला नहीं के हां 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 अरे बुढ़ा सबे चश्मा गोटे लगासी के बुआ तमे संपूर्ण भाବରେ जाई छ हे बुढ़ा कोना टेगो देखे नहीं पारे हेतिर लागे सबे पावर चश्मा लगासी हेले ता विषय एते सब किति तमे केमिति जानि पारिलो ए बुआ
हे बुढ़ा यार मुई तो गोटे केने गो हमें या एड़की एड़की थिलु और एकदम टुरुर अप करी कर बल पिया पी कर बिया थिलु हे बुढ़ा ना मन मोहन यार मोर ना मन मोहिनी है আমার দুই লোকের পুরাপুরি রক্তর সম্পর্ক আছে রে বুয়া রক্তর সম্পর্ক আছে না রক্তর সম্পর্ক থাও থাও সে মনমোহন পাণ্ডে তোমাকে ছাড়ি চালিগলা কাহিকি এ কথাকে সর কলে তো রে বাবু মোর একাড়ো সিংহ নারু না কারো আসু তার সঙ্গে গোদ গোদ না বাহারি যাসি পর দিন রাতে 3 बजे टाइम ने बुढ़ा के झाड़ा गोटे लागसी मके पैन बाल्टे कानी दे रे बुढ़ी बोलसी 3 बजे थिला बोली कर मुछन सोई देसी बुढ़ा हगे कर ऐसी आ तो मके लाठे के बजा से आप कॉलेज ऐसी न रे বন্ধু অমাশয় মতে টিকে তো সন্দেহ লাগুছি মতে ବି ସନ୍ଦେହ ଲାଗୁଛି কাহিকি না এই ମୋ ରାଜ୍ୟର ଗୁମସ୍ତ ସରଭଲି ये बेटा मन सबके सब डाउट ମତେ ବି ଏମିତି ସନ୍ଦେହ ଲାଗୁଛି ଏ ଆପଣଙ୍କ ଗୁମସ୍ତା ମନମୋହନ ପାଣ୍ଡିଆଙ୍କ କଣ୍ଠସ୍ୱର ବୋଲି ଲାଗୁଛି ତାଙ୍କ ଓଢ଼ଣା ଟିକେ ଖୋଲିକେ ଦେଖିବା ଖୋଲିକେ ଦେଖୁଛି ए बाबा मके इमरजेंसी हे गला रे बाबा मोर पेट रो। एकदम घोड़ এ ঝিও রুহ তুমি সে ঘোড়া কর নিয়ে যাব नहीं रोहे ना पला से ना আরে बाबा ঘোড়া কর নিও ঘোড়া কর घोड़ा को नहीं हले बे चल बाहर ही जीवा আরে রুহ আরে দেখো ପଶୁ ହଇରେ ନୀଲଜ ତୁ ନରରୁ ଆଜି ନାରୀ ହେବା ପାଇଁ ଚାହିଁଛୁ ହଇ ଭାଇ तो चले आ गया बोले गला रे बैमान विश्वासघातक जे पांचे परमंद तामंद पांचंती गोविंद जे पांचे पर नटकुटे तांको पांचंती गोविंद कपटे आज तू अधर्म अन्याय पथरे अतिक्रम करी ए मणिपुर राज्यर धन संपत्ति को निजार करबा को जाउथिलु हेले धर्म देवता साक्षी अछि बोली आज फेरी पाई मु हमें ए मणिपुर राज्यर अजस्र धन संपत्ति तोते लज्जा लागु नहीं ए राज्यर दंडाधिकारी शासन कर्ता को तू आज दंडर भिखारी सजिछु କଳଙ୍କ ଆମ ରାଜ୍ୟର ଦଣ୍ଡାଧିକାରୀକୁ ଯେମିତି ତୁ ଭିକାରୀ ସଜିଛୁ ଆଜି ତୋତେ ବି ଏମିତି ଭିକାରୀ ସଜିବାକୁ ପଡିବ ଆଉ ଏ ରାଜ୍ୟର ହୀରା ନୀଳାମତି ମାଣିକ୍ୟରେ ନିର୍ମିତ ହୋଇଥିବା ସେ ବୈକୁଣ୍ଠ କ୍ଷୀରଟି କୋଉଠି ରଖିଛୁ ଶୀଘ୍ର ଆଣିକି ଦେଇଦେ ନଚେତ୍ ତୋତେ ଜୀବନ ବିଶେଷ କରିଦେବି मोर पाके किसी भी नहीं आ गया सब के मोर भंजा निकर पले गला या अच्छे आ गया ତାହେଲେ ଆଣ ଶୀଘ୍ର କହୁଛି ଆଣ କହୁଛି करी पीटू जो मुके निसा दो ଶୀଘ୍ର ଏଇଠି କାନ୍ଦିଲେ ଚାଲିବନି ଶୀଘ୍ର ଦେ କହୁଛି इटा नहीं आ गया तम रास्ता के नहीं इछन तो छाड़ी दे आ गया ଆଉ 5 ଲକ୍ଷ ଟଙ୍କା ଏଟା କଣ ତୋ ବାପାର ସମ୍ପତ୍ତି ଏଟା ହଉଛି ରାଜ୍ୟର ଧନ ସମ୍ପତ୍ତି ଏଟା ଖାଇବା ତୋର କୌଣସି ଅଧିକାର ନାହିଁ ଶୀଘ୍ର ଆଣ टंगा नहीं आ गया କଣ କଲୁ ସେ ସବୁ ମୁଁ କିଛି ଜାଣିବିନି राती ने खुड़ी खेली देली आ गया जुआ खेली देली टंगा उड़े ସେଇଟା କିଏ ଜାଣିବ ସେଇଟା କିଏ ଜାଣିବ ଦେବୁ ନା କଣ टंगा तो नहीं आ गया देवे के देख पिटबा हो ନୀଲଜ पिटबा लोग के बेदे कोना लाश रंग लांग मार पता है ମୋତେ ପୁଣି ଲାଜ ଶର୍ମ ଲାଗିବ ଖାଇଛି ସବୁ ଗୋଟାଏ କରି ବାହାର ହେବ दो छांगे तमर सब टंगा पैसा दो छा ତାହେଲେ ଶୀଘ୍ର ଆଣିକି ଦେ এটা নিও ম্যাডাম তোমার পয়সা নিও পুরা 5,50,000 টাকা আছে 50 টাকা মোড়াটো দিছে তুমি টিফিন পটরে আগে নিচে আগে ତୁ ତୁ ଯେମିତି କର୍ମ କରିଛୁ ସେମିତି ଦଣ୍ଡ ଦରକାର ୟତ୍ କର୍ମଂ ତତ୍ଫଳେ ତୁ ଆମ ରାଜ୍ୟର ଶାସନ କର୍ତ୍ତାକୁ ଦାଣ୍ଡର ଭିକାରୀ ସଜିଛୁ ଆଜି ତୋତେ ବି ଦାଣ୍ଡର ଭିକାରୀ ସାଜିବାକୁ ପଡ଼ିବ ଏସବୁ ବସ୍ତ୍ର ଖୋଲିକି ନିର୍ବସ୍ତ୍ର ହୋଇ ଚାଲିଯା ଅନ୍ୟ ରାଜ୍ୟକୁ ଏସବୁ ଖୋଲିଦେ नहीं आ गया मैं आटानो सुधीरे जिमी आ गया राष्ट्रानो के नहीं आ गया मैं बिहाला मेहदी के लाइन नहीं मारे आ गया सब ठेंगन टुकन मन के लाइन मार भी आ गया ନୀଲଜ ପଶୁ କଣ କରୁଛୁ ବେ काके भी लाइन नहीं मारे बोलो ଚୁପ୍ ଶୁଣ ଖୋଲ କହୁଛି बोल भी ଖୋଲ ଖୋଲ बोलो से आ गया ସବୁ ତୋରି ପାଇଁ ମୁଁ ଆଜି ଦାଣ୍ଡର ଭିକାରୀ ହେଇଥିଲି ନା ଏ बोलो से आ गया ତୁ ସ୍ୱପ୍ନ ଦେଖୁଥିଲୁ ରାଜା ହେବି ବୋଲି ନା तो
सपन खाली देखली आज्ञा रजा तो नहीं खाली सपन देखले के करबनी के शीघ्र खोल कहूची समय अतिबाहित होला आज्ञा इटा नियो आज्ञा आउरी सपन गला आउरी सहीटा केनटा आज्ञा तळ पट इटा हां रजा कोई हाय करन के बोले छे बोलबे आज्ञा ଏ ପିନ୍ଧିଥିବା ଧୋତି ବସ୍ତ୍ର ବି ତତେ ଖୋଲିବାକୁ ପଡିବ इटा के बोलबे ହଁ ଖୋଲବେ देखो गो माँ मने बहन मने दूधा मने बड़ो मने कोका मने क्या करब मुई तो गुच्छा काम गोट कर दे छन्नी खोल ले भी नहीं चले है ये पिला मन मके नहीं छाना न बुआ खोलवा के बाध्य है पता लगी कि नहीं सब लोग के मैं जुहार करी कर कोछ है मोरा डेटी के पहुंच कर दियो जनता भी खोली देसी नहीं के है जीवन बचो खोलो छा अरे खोल या खोलो छा आहुरी अछि आर काटा আছে তাই आहुरी अछि देख काटा আছে দেখ ভালো ভাবে দেখ এটা खोले देमी के हां खोले देमी खोले ଖୋଲ देमी ଖୋଲ ସବୁ ଖୋଲ देखब ହଁ पछे मके नहीं कहब 11,000 भोर रे करेन बाहर बा मके नहीं कहब खोलो छ देख खोल खोलो छ ए खोल में तो नहीं अरे थाऊ थाऊ नहीं खोल से ना थाऊ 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 अरे थाऊ अरे नीरज तू शैतान ବନ୍ଧୁ ହଁ ବନ୍ଧୁ ଏ ପାପି ଯେମିତି କର୍ମ କରିଥିଲା ହଁ। ତା ଫଳ ପାଇସାରିଛି ହଁ ବନ୍ଧୁ ଏଥର ଫେରି ପାଇଲ ଏଇ ମଣିପୁର ରାଜ୍ୟର ଅଜସ୍ର ଧନ ସମ୍ପତ୍ତି ପାଇସାରିଛି। ଆପଣଙ୍କ ଇଚ୍ଛା ଥିଲା ନା ହଁ। ରାଜକୁମାର ସାଗରକୁ ରାଜ୍ୟ ସିଂହାସନ ଦେଇ ରାଜ୍ୟ ଅଭିଷେକ କରିବା ପାଇଁ ଏଥର ଆପଣ ଦେଇପାର ଦେଖ ବନ୍ଧୁ ତାକୁ ମୁଁ ପିଲାଟି ଦିନରୁ ସ୍ୱପ୍ନ ଦେଖିଥିଲି ସ୍ୱପ୍ନ ମୋର ପୂରଣ ହେଇନି କିଏ ଦେଖୁଛି ଯେ ମୋ ପୁତ୍ର ସାଗର ମଧ୍ୟ ମୋ ରାଜ୍ୟରେ ନାହିଁ ସେ ପୁରୀ ଧାମ ଯିବା ପାଇଁ ବାହାରିଛି ମୁଁ ଶୁଣିବାକୁ ପାଉଛି ଯେ ତାକୁ ଟିକେ ଆମେ ଯାଇ ଖୋଜି ବାହାର କରି ଆଣିବାକୁ ପଡିବ ଚାଲନ୍ତୁ ମହାରାଜ ହଁ। ବିଳମ୍ବ କରିବାନି ଚାଲନ୍ତୁ। ଶୀଘ୍ର ଅତି ଶୀଘ୍ର ଯାଇ ଚାଲ ବହୁମା। ସେ ସାଗରକୁ ଖୋଜିବା ଚାଲ। ଶୁଣିଲେ ଜାଣିଲେ ତ ମୋ ଜୀବନର କାହାଣୀ ମୁଁ କାହିଁକି ଆଜି ଯୋଗୀ ସନ୍ନ୍ୟାସୀ ମୁଁ କାହିଁକି କହୁଥିଲି ସୁନ୍ଦରୀ ଝିଅକୁ ସିନ୍ଦୁର ମନା ବାବୁ ଏ ବାବୁ ତମେ କୁଆଡେ ଯାଉଛ ବାବୁ କିଏ ତୁମେ ତୁମ ରାଜ୍ୟ କୋଉଠି କହିପାରିବ ବାବୁ ମୁଁ ପୁରୀ ଶ୍ରୀକ୍ଷେତ୍ର ଯାଉଛି ପୁରୀ ଶ୍ରୀକ୍ଷେତ୍ର ଆରେ ବାବୁ କଣ ପାଇଁ ପୁରୀ ଶ୍ରୀକ୍ଷେତ୍ର ଯାଉଛ ତମେ ତମର କଣ ହେଇଛି ମୁଁ ଗୋଟେ ଯୋଗୀ ସନ୍ନ୍ୟାସୀ ଏ ଆଉ ମୁଁ ମୋ ଜୀବନର ଅନ୍ତିମ ସମୟକୁ ଏ ବାବୁ ପୁରୀ ଶ୍ରୀକ୍ଷେତ୍ର ଯାଇ ବିତେଇବାକୁ ଚାହୁଁଛି ଆରେ ବାବୁ କଣ ପାଇଁ ତମେ ଏମିତି ଯୋଗୀ ସନ୍ନ୍ୟାସୀ ରୂପ ଧାରଣ କରିଛ ତମ ଜୀବନରେ କେମିତି ଦୁର୍ଘଟଣା ଘଟଣା କହିଛି ସବୁ ସତକୁ ସତ କହିପାରିବ କି ମୋ ଜୀବନର କାହାଣୀ ଶୁଣିବେ ଆଉ ନିଶ୍ଚୟ ଶୁଣିବାକୁ ଚାହେଁ ତେବେ ଶୁଣନ୍ତୁ କୁହନ୍ତୁ ଜଣେ ମାୟାବିନୀ କୁହୁକିନି ନାରୀକୁ ଏ ସିନ୍ଦୁର ଦେଲି ବୋଲି କାଲି ଯେ ରାଜେନ୍ଦ୍ର ଆସନେ ଆଜି ମୁଁ ସନ୍ନ୍ୟାସୀ ହେ ଭଗବାନ
ଏ ଦେଖୁଛ ମହାରାଜ ହେଲେ ବାବୁ ତୁ ଏ କଥା କାହିଁକି କହିପାରୁଛୁ ମୁଁ ପଚାରୁଛି ଯେ ତୋ ନାଁଟେ କହିପାରିବୁ ତୋ ରାଜ୍ୟ କୋଉଠି କହିପାରିବୁ ମୋ ପରିଚୟ ଶୁଣିବେ ହଁ ବାବୁ ତେବେ ଶୁଣନ୍ତୁ ଶୁଣିବି ବାବୁ ମୋ ରାଜ୍ୟ ହଉଛି ଏ? ମଣିପୁର ମଣିପୁର ମୋ ପିତାଙ୍କ ନାମ ହଉଛି ହଁ ସୁରେନ୍ଦ୍ର କେଶରୀ ଏ, ଆଉ ମୋ ନାଁ ହଉଛି ସାଗର ସାଗର ସତରେ ତୁ ସାଗର ହଁ ମୁଁ ସାଗର ହେଲେ ହେଲେ ମୋତେ ଚିହ୍ନି ପାରୁଛୁ ବାବୁ କିଏ ଆପଣ କିଏ? ମୁଁ ହେଉଛି ସେହି ମଣିପୁର ରାଜ୍ୟର ରାଜା ରାଜା ସୁରେନ୍ଦ୍ର କେଶରୀ ହଁ ସାଗର ରାଜା ସୁରେନ୍ଦ୍ର କେଶରୀ ଦେଖ ସାଗର ମୁଁ କିଛି ନ ଭାବି କିଛି ନ ବୁଝି ମୋ ବହୁବାକୁ ଚୁରପାର କରି ବାହାର କରିଦେଇଥିଲି ଆଜି ସବୁ ଭୁଲଟା ହେଇଛି ମୋର ଆଜି ସେହି ଭୁଲ ପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି ବାବା କ୍ଷମା ମାଗୁଛି ତୁ ଚାଲ ବାବା ମୋ ରାଜ୍ୟକୁ ଫେରିଯିବା କାହିଁକି ନା ତୋତେ ମୁଁ ଛୋଟ ବେଳରୁ ସ୍ୱପ୍ନ ଦେଖିଥିଲି ସେହି ସ୍ୱପ୍ନ ଆଜି ମୁଁ ପୂରଣ କରିବି ସେହି ରାଜ୍ୟରେ ରାଜା କରିବା ପାଇଁ ହଁ ପୁତ୍ର ତୁ ଯା ମୁଁ ତ ବାପା ମୁଁ ତ ପିତା ମନେ ପକା ଏ ଆରେ କିଏ କାହାର ପୁତ୍ର ଆରେ କିଏ କାହାର ପିତା ଏ ବାବା। ସବୁ କେବଳ ମୋହ ମାୟା ମୋ ତପସ୍ୟା ବଳରେ ମୁଁ ସବୁ ଜାଣିପାରିଛି ସାଗର ହେଇପାରେ ହେଲେ କାହିଁକି ତୁ ଆଉ ମୋତେ ହତାଦର କରନି ଚାଲ ଯିବା ସେହି ମଣିପୁର ରାଜ୍ୟକୁ ଫେରିଯିବା ବାବା ଫେରିଯିବା ଆରେ ସାଗର ମୁଁ ଫେରି ତ ଯିବି ବାପା ହଁ। କିନ୍ତୁ କିନ୍ତୁ ଶ୍ରୀରାମଚନ୍ଦ୍ର 14 ବର୍ଷର ବନବାସ ଯାଇଥିଲେ ଭଗବାନ 14 ବର୍ଷ ନ ପୁରୁଣୁ ସେ କେମିତି ଘରକୁ ଫେରିବ ବାପା କେମିତି ଘରକୁ ଫେରିବ ତମେ ରାମ ନୁହ ବାବୁ ହଁ ବାବୁ ତମେ ହଉଛ ଧନୁର୍ଧାରୀ ଅର୍ଚ୍ଚନ ହଁ ପାଣ୍ଡବ ବନ ଦହନ ହୋଇସାରିଛି ହଁ ସାଗର ଏଥର ମଣିପୁର ରାଜ୍ୟକୁ ଫେରି ଚାଲ ହଁ ରେ ବାବା ଆପଣ କିଏ ମୁଁ ହଉଛି ଜଙ୍ଗଲ ଡାକୁ ମଙ୍ଗଲ ସିଂ ଏ ଦୁନିଆରେ ଅନ୍ୟ ଅତ୍ୟାଚାର ପାପର ସଂଖ୍ୟା ବଢି ଚାଲିଛି ତାହାର ବିନାଶ ପାଇଁ ଏଇ କଳିଯୁଗରେ ମୁଁ ଜନ୍ମ ନେଇଛି ଯେ ଅନ୍ୟାୟ କରିବ ତା ପାଇଁ ସାଚିବି କାଲକ୍ଷମ ଅଧର୍ମର ବିନାଶ କରି ଧର୍ମର ଚାରା କରିଛି ରୋପଣ ମୁଁ ଗୋଟେ ଧର୍ମ କାର୍ଯ୍ୟ କରିବା ମଣିଷ ଇଚ୍ଛ ଅରଣ୍ୟକୁ ଯାଇ ଆତ୍ମହତ୍ୟା କରିବାକୁ ଦେଖିପାରୁଛୁ, ବସିଥିଲା ପଛପଟରେ ତାକୁ ମାଛ ଜୀବନ ଧରା। କରି ମୋ ଘରେ ସାଇତିକି ରଖିଛି ଆଉ ଆପଣଙ୍କ ପିତାଶ୍ରୀକୁ ପିଟି ପିଟି ରାଜ୍ୟର ଧନ ସମ୍ପତ୍ତି ନେଇ ତାଙ୍କୁ ଦାଣ୍ଡର ଭିକାରୀ ସଜେଇ ଦେଇଥିଲେ ତାଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରି এই ମଣିପୁର ରାଜ୍ୟର ଧନ ସମ୍ପତ୍ତି ରହିଛି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଣାମ ମୋତେ ହାତ ଯୋଡ଼ି ଆଉ ଲଜ୍ଜିତ କରନ୍ତୁନି ବାବୁ ମୁଁ ହଉଛି ଗୋଟେ ସାମାନ୍ୟ ମଣିଷ ଆପଣ ସାମାନ୍ୟ ମଣିଷ ନୁହେଁ ମୋ ପାଇଁ ଗୋଟିଏ ଦେବତା ହଁ ମୋ ପାଇଁ ଗୋଟିଏ ଦେବତା ଠିକ ଅଛି ତାହେଲେ ଏଥର ଫେରି ଚାଲ ଚାଲ ବାବା ଠିକ ଅଛି ବାପା ଆପଣଙ୍କ କଥାକୁ ସମ୍ମାନ ଦେଇ ହଁ। ଆଜି ପୁଣି ଥରେ ଫେରିଯିବି ମୋ ରାଜ୍ୟକୁ ହଁ ପୁତ୍ର ହଁ ବାପା ମୁଁ ହିଁ କହିଥିଲି ସୁନ୍ଦରୀ ଝିଅକୁ ସିନ୍ଦୁର ମନା ବୋଲି ଏ ସାଗର ଆଉ ମଧ୍ୟ କେବେ ବି କହିବିନି ବାପା ହଁ ସାଗର ଝରଣା ପୁଣି ତୁମ ଏଇ ଅବସ୍ଥା ଠିକ ଅଛି ଆଜି ପୁଣି ଥରେ ଏଇ ଝରଣାକୁ ହଁ। ସିନ୍ଦୁର ଦେଇ ବିଧବାରୁ ସାଧବା କରୁଛି ହଁ ସାଗର ମୁଁ ସେଟା ବାପା। ଚାହୁଁଛି ଆଉ ମଧ୍ୟ କେବେ ବି କହିବିନି ବାପା ହଁ ପୁତ୍ର। କେବେ ବି କହିବେନି ହରେ ବାବା ସୁନ୍ଦରୀ ଝିଅକୁ ସିନ୍ଦୁର ମନା ସାଗର